ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ ସେମାନଙ୍କୁ ଦିନ ଛୋଟ ଲାଗେ। ତୁମେ ତୁମ ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ନିଜ ଅଭ୍ୟାସ ବଦଳାଇ ପାରିବ, ଆଉ ତାହା ନିଶ୍ଚୟ ତୁମ ଭବିଷ୍ୟତ ବଦଳାଇ ଦେବ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାକୁ ସାହସ କରିବାକୁ ହିଁ ଜୀବନ ବୋଲି କହନ୍ତି। ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେବେ ସଫଳ ହୁଏ ନାହିଁ। ସେହି ସ୍ୱପ୍ନ ସଫଳ ହୁଏ ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦିଏ ନାହିଁ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଭଗବାନଙ୍କ ଭରସାରେ ବସ ନାହିଁ, କିଏ ଜାଣେ ଭଗବାନ ତୁମ ଭରସାରେ ବସିଥିବେ। ହେଲେ ପରିଶ୍ରମ ଏତେ ନୀରବତାର ସହ କର ଯେ ତୁମ ସଫଳତା କୋଳାହଳ ସୃଷ୍ଟି କରିବ। ସଫଳ ହେବାକୁ ହେଲେ ଏକା ଏକା ଆଗେଇବାକୁ ହୁଏ। ଯେତେବେଳେ ଆମେ ସଫଳ ହେଉ ସେତେବେଳେ ଲୋକେ ଆପେ ଆପେ ଆମ ପଛରେ ଆସନ୍ତି। ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମାଧାନ କରିବା ଲୋକ କମ୍। ତେଣୁ ସମସ୍ୟା ନୁହେଁ, ନିଜେ ଜଣେ ସମାଧାନର ମାଧ୍ୟମ।